କରୁଛ? ଚିତଉ ପିଠା ଅରୁଆ ଚାଉଳ ଆଉ ନଡ଼ିଆ ମିକ୍ସ ହେଇକି ବଟା ହେଉଛି। ଆଉ ଚିତଉ ପିଠା ହବ, ଖାଇବ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆକୁ ପିଠଉ କଲେ ଦେଖିବି ଆଗକୁ କେମିତି କ'ଣ ହେବ। ଆମ ଘରକୁ ପଠେଇବ। ଆମ ଚିତଉ ପିଠା ହେଇଗଲା। ଏ ପିଠା ହେଉଛି, ହେଇସାରିଲେ ଆମେ ଖାଇବୁ ଏବେ। ଆଉ ଖାଇଲେ ଚିତଉ ପିଠା ହେଉଛି, ତାପରେ ଆମେ ଖାଇବୁ। ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ ଦେଖ ଆମ ଚିତଉ ପିଠା ଖାଉଛି, ବଢ଼ିଆ ଲାଗୁଛି। ଭଲ ଲାଗୁଛି, ଖାଉଛି ପିଠା। ଚିତଉ ପିଠା ଖାଉଛୁ। ଆମ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ ବାଏ।